ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛୁ ଆଉ ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ମୋର ଭିଡ଼ିଓ ବନେଇବାର କାରଣ ଏଇଆ କି ଯୋଉମାନେ ଘରେ ଥାଇକି ଭିଡ଼ିଓ ବନଉଛ, ତ ଆପଣମାନେ କେମିତି ପ୍ରୋବ୍ଲେମ୍ ଫେସ୍ କରୁଥିବେ ମୁଁ ଜାଣିନି, ହେଲେ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ବୁଝିପାରୁଛ ତ? ମାନେ ଘରେ ଅଛି, ମାନେ ଘରେ ରହିକି ଭିଡ଼ିଓ ବନଉଛି ଯେ ମାନେ ଭଲ ଭଲ କଣ୍ଟେଣ୍ଟ ଆଣିପାରୁନି, ହେଲା। ଆଉ କୁହ ନାଇଁ ଭାଇ, ଏତେ କଷ୍ଟରେ ମୁଁ ଭିଡ଼ିଓ ବନଉଛି। ଯିଏ ବନଉଛି, ସିଏ କେତେ କଷ୍ଟରେ ବନଉଛି, ସେ ଆପଣ ସେ ଆପଣମାନେ ଜାଣିଥିବେ, ଯୋଉମାନେ ଭିଡ଼ିଓ ବନଉଛ। ଆଉ ଯୋଉମାନେ ଭିଡ଼ିଓ ବନଉତେ ନାଇଁ, ଖାଲି ଖାଲି କହିଦଉଥିବେ କି ନା ଏଇଟା ଏତେ ସହଜ, ଏମିତି ବନେଇଦେବି। ତାକୁ ଏଡିଟିଂ କରିବ, ତାକୁ ଭିଡ଼ିଓକୁ କେତେ ଇଏ କଲା ବେଳ, କେତେ କମ୍ପ୍ରମାଇଜ କରି କରି ଭିଡ଼ିଓଟା ବନେଇଥିବେ ଭାଇ, ଆମେ ଜାଣିଛୁ ଭାଇ। ଖାଲି କହିଦେଲେ ହବନି, ହେଲା। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛି। ପ୍ରୋବ୍ଲେମ୍ ଏଇଆ କି ଘରର ପରିସ୍ଥିତି। ଆପଣମାନେ ଯୋଉମାନେ ଗାଁରେ ରହୁଛ, ତ ଆପଣମାନେ ଜାଣିଥିବେ କେମିତି ପ୍ରୋବ୍ଲେମ୍। ମାନେ ସକାଳ ପାଇଲେ କ'ଣ କରିବୁ, କ'ଣ କିସ ନାହିଁ, ଏଗା ସେଗା, ସକାଳ ପାଇଲେ ଏଗା ସେଗା କରୁ, ହେଲା। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରତେ ପଡୁଛି। ମାନେ ପ୍ରୋବ୍ଲେମ୍ ମାନେ ସେଇଆ ହେଲା, ମାନେ ଘରର କାମ। ଇଆଡ଼େ ଭିଡ଼ିଓ ବନେଇତେ ଆସୁଥିବ ତମେ, ଖାଲି ଘରେ କହିବେ କି ନା ଯା, ଛେଳି ନେଇ ଯା, ଯା। ଦେଖ, ମୁଁ ଛେଳି ନେଇକି ପଳେଇ ଆସିଛି, ଛେଳି ନେଇକି ପଳେଇ ଆସିଛି, ହେଲା। ଆଉ ଆଜି ରାଗରେ ବି ମୁଁ ପଳେଇ ଆସିଛି, ହେଲା। ଏଟା ସେଟା କହିଲେ ତ ଭଲ ଲାଗିଲାନି ମତେ, ହେଲା। ସେଇଥିପାଇଁ ନ ଖାଇ ପିଇ ପଳେଇ ଆସିଛି ଭିଡ଼ିଓ ବନେଇତେ, ହେଲା। ଆଉ କ'ଣ କରିବି? ଏତେ ପ୍ରୋବ୍ଲେମ୍ ଫେସ୍ କରି ହଉନି। ଆଉ ମତେ ଏତେ ପ୍ରୋବ୍ଲେମରେ ନା ଆଉ ଭିଡ଼ିଓ କରତେ ବି ଇଚ୍ଛା ହଉନି। ହେଲେ ବି ଜବରଦସ୍ତ ଭିଡ଼ିଓ କରୁଛି। ଆଉ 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 ଗୋଟେ କଥା ହେଲା, ଆଉ ଘରେ ମାନେ ରହିକି ଭିଡ଼ିଓ ବନେଇବ ହେଲେ କିଛି ମୁଣ୍ଡରେ ଆଇଡିଆ ପଶିବନି। ସବୁବେଳେ ଏଟା ସେଟା କର କହିବେ ନା, ସେଥିପାଇଁ ଆଉ ଆଇଡିଆ ପଶିବନି ମୁଣ୍ଡରେ। କ'ଣ କରିବି କ'ଣ, ସେ ଚିନ୍ତା ରହିଯିବେ। ଆଉ ମୁଁ ବି ବହୁତ ଚିନ୍ତା ରହିଯାଉଛି। ଚିନ୍ତା ରହିକି ମୁଁ ପୁରା ଦେଖ ବାଳ ଗୁଡାକ ପାଚି ଗଲାନି, ହେଲା। ଆଉ କ'ଣ କହିବି? ଆଉ ଚିନ୍ତାରେ ମାନେ ଆଉ ମୋର କିଛି କିସ କରିବି, କ'ଣ କରିବି, ମାନେ ଆଉ ମୋ ମୁଣ୍ଡରେ କିଛି ପଶୁନାହିଁ। ହେଲେ ବି ତଥାପି ମୁଁ ଗୋଟେ ଗୋଟେ ବ୍ଲଗ ଆଣିବି ବୋଲି ଭାବୁଛି।